ପିଲାଏ, ବରଗଡ଼ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ହୃତ୍ପିଣ୍ଡର ଗଠନ ଏବଂ ରକ୍ତ ସଞ୍ଚାଳନ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ ରକ୍ତଚାପ ତଥା ରକ୍ତ କିଭଳି ଜମାଟ ବାନ୍ଧେ ସେ ବିଷୟରେ ଆଲୋଚନା କରିବା। ହୃତ୍ପିଣ୍ଡର ସଙ୍କୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ସଙ୍କୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର କାନ୍ଥରେ ରକ୍ତଚାପ ବଢ଼ିଯାଏ। ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବାପେକ୍ଷା କମିଯାଏ। ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ରକ୍ତଚାପ କୁହାଯାଏ। ହୃତ୍ପିଣ୍ଡର ସଙ୍କୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ ଓ ଶିଥିଳନ ବେଳର ବଳକା ରକ୍ତର ଚାପକୁ ଡାଇଷ୍ଟୋଲିକ୍ ଚାପ କୁହାଯାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦ ମାନ ଏବଂ ଡାଇଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦ ମାନ। ରକ୍ତଚାପ ସ୍ପିଗ୍ମୋ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଏ। ତୁମେମାନେ ଡାକ୍ତରଖାନାରେ ଦେଖିଥିବ ଡାକ୍ତରମାନେ କେମିତି ରକ୍ତଚାପ ମାପୁଥାନ୍ତି। କୌଣସି କାରଣରୁ ଧମନୀ ସଙ୍କୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ସମ୍ଭାବନା ଥାଏ ତଥା ବ୍ରେନ୍ ହେମରେଜ୍ ମଧ୍ୟ ହୋଇଯାଏ। ରକ୍ତଚାପ ବିଷୟରେ ତ ଜାଣିଲ ପିଲାଏ, ବର୍ତ୍ତମାନ ରକ୍ତ କିଭଳି ଜମାଟ ବାନ୍ଧେ ଆମେ ଜାଣିବା। ଆଚ୍ଛା, ତୁମେମାନେ ନିଶ୍ଚୟ ଥରେ ଅଧେ ପଡ଼ିଯାଇଥିବ ଏବଂ ଖଣ୍ଡିଆ ଖାବରା ହୋଇଥିବ, ଶରୀରରୁ ରକ୍ତସ୍ରାବ ହୋଇଥିବ ଏବଂ କିଛି ସମୟ ପରେ ରକ୍ତ ଆପେ ଆପେ ପ୍ରବାହ ବନ୍ଦ ହୋଇଯାଇଥିବ। ଏହା କିପରି ହୁଏ କେବେ ଚିନ୍ତା କରିଛ? ତେବେ ଆସ ସେ ବିଷୟରେ ଜାଣିବା। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗିଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରୋମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ୍ ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରାଏ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଏବଂ ରକ୍ତସ୍ରାବ ବନ୍ଦ ହୋଇଯାଏ। ବର୍ତ୍ତମାନ ଏହି ସଂକ୍ଷେପ ଏହି ରକ୍ତ ଜମାଟ ବାନ୍ଧିବାର ପ୍ରକ୍ରିୟାକୁ ଦେଖ। ଆମର କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗିଯାଇଥିବା ଅଣୁଚକ୍ରିକାରୁ ଜାତ ଥ୍ରୋମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ରେ ପରିଣତ ହେଉଛି ଏବଂ ଥ୍ରମ୍ବିନ୍ ପୁଣି ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରୁଛି ଏବଂ ଶେଷରେ ଏହି ଫାଇବ୍ରିନ୍ ଜାଲ ରକ୍ତକଣିକା ଏବଂ ଅଣୁଚକ୍ରିକା ପତଳା ଆସ୍ତରଣ ସୃଷ୍ଟି କରି ରକ୍ତସ୍ରାବ ବନ୍ଦ କରୁଛି। ଆଚ୍ଛା, ତୁମେମାନେ ଭାବୁଥିବ ଆମ ଶିରା ଧମନୀରେ ଯେଉଁ ରକ୍ତ ଅଛି ସେଇଟା ଜମାଟ କାହିଁକି ବାନ୍ଧୁ ନାହିଁ? ଆସ ସେ ବିଷୟରେ ଜାଣିବା। ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧିନଥାଏ, କାରଣ କ୍ଷତ ନହେଲେ ଥ୍ରୋମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏହାଛଡ଼ା ରକ୍ତରେ କିଛି ପରିମାଣର ହିପାରିନ୍ ନାମକ ପ୍ରୋଟିନ୍ ରହିଛି ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହିପାରିନ୍ ପରି ଯୋକ ଲାଳରେ ଥିବା ହିରୁଡ଼ିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ପୋଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ମଧ୍ୟ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଚ୍ଛା ପିଲାଏ, ତୁମେମାନେ ସମସ୍ତେ ନିଶ୍ଚୟ ବ୍ଲଡ଼୍ ଗ୍ରୁପ୍ ବା ରକ୍ତବର୍ଗ ବିଷୟରେ ଶୁଣିଥିବ। ତେବେ ଆସ ଜାଣିବା ଏହି ରକ୍ତବର୍ଗ ବା ବ୍ଲଡ଼୍ ଗ୍ରୁପ୍ କ'ଣ। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେନର୍ ନାମକ ଜଣେ ବୈଜ୍ଞାନିକ ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
से दर्शाई थे जे लोहित रक्तकणिकार बाह्य आवरण में रही किसी विशेष प्रोटीन। यही प्रोटीन को से ए ओ बी नाम नामित करते लोहित रक्तकणिकार आवरण प्रोटीन को एंटीजन कहुए। प्लाज्मा सेपरी रही दुईट प्रोटीन जहाँ को एंटीबॉडी कहुए। एंटीजन और एंटीबॉडी विशेषत्व होची एक निर्दिष्ट एंटीबॉडी केवल तापी उद्दिष्ट एंटीजन को चिन्ह पारे। आम एठारे ए बी ओ रक्तवर्ग विषय आलोचना करवा। जदिओ बहुत प्रकार रक्तवर्ग अच्छी तुम जाणवा भितर आम एति आलोचना कह। लोहित रक्त कणिका आवरण एंटीजेन एवं प्लाज्मा थिबा एंटीबॉडी उपस्थिति उपरे निर्भर करी मनिषर चारोटी मुख्य रक्तवर्ग निरूपित होई। यही रक्त वर्ग गुड़िक होची ए बी ए बी ओ ओ। ए संपर्क रे आमे एठी गुटे सारणी देखिबा। प्रदत्त सारणी को देख आमर रक्तवर्ग एवं सेथिरे थिबा एंटीजेन एवं प्लाज्मा रे थिबा एंटीबॉडी एवं केउ वर्ग को रक्तदान करि पारिबे बा ग्रहण करि पारिबे। प्रथमे आमर रक्तवर्ग ए एथिरे आमर एंटीजेन ए रहिछि एवं प्लाज्मा रे एंटी बी रहिछि एवं एमाने ए एवं ए बी को रक्त देइ पारिबे। तापरे आमर रक्तवर्ग बी एथिरे बी एंटीजेन अछि एवं एंटी ए अछि बा एंटीजेन ए अछि एमाने बी एवं ए बी वर्ग को रक्त दान करि पारिबे। तापरे आमर तृतीय ग्रुप होची ए बी एथिरे उभय ए एवं बी एंटीजेन अछि एवं प्लाज्मा रे कोनोसी एंटीबॉडी नाही तेणु एमानकु सर्वजन ग्रहिता कहा जाए। एमाने समस्तंक ठारु रक्त ग्रहण करि पारिबे मात्र केवल ए बी वर्ग को दान करि पारिबे। एवं शेष वर्ग होची ओ जोथिरे एंटीजेन मोटे नाही एवं प्लाज्मा रे उभय एंटीबॉडी ए एवं बी अछि एमानकु सर्वजन दाता कहा जाए। एमाने समस्तंकु रक्त दे पारिबे एवं केवल ओ वर्गरु रक्त ग्रहण करि पारिबे। पिलाए आमर देखाई आमर रक्त रे लोहित रक्तकणिकार आवरण रे आरएच नामक आउ एक आंटीजेन प्रोटीन थिबार देखा जाइछि। कार्ल लैंस्टेनर विभिन्न स्तन्यपायी प्राणी रक्तवर्ग जानिबा पई अधिक गवेषणा करिवारु से यहाँ देखा पाइले जे पाती मांकड़ लोहित रक्तकणिकार बाह्य आवरण में एक नुआ प्रकार एंटीजेन प्रोटीन रही। एंटीजेन को से आरएच आंटीजेन भाव नामित कले। आरएचटा रेसस मंकी आसी परे से ही आरएच एंटीजेन किसी मनीष ठार से आविष्कार कले। आरएच एंटीजेन रही मनीष मानक आरएच पॉजिटिव एवं आरएच नथिबा मनीष मानक आरएच नेगेटिव भाव वर्गीकरण करा जाए। आरएच नेगेटिव रक्तवर्गर मनीष को जदि आरएच पॉजिटिव थिबा रक्त संचरण करा जाए तेबे बेले बेले गुरुतर स्वास्थ्य समस्या सृष्टि होई रक्त ग्रहणकारी आरएच नेगेटिव व्यक्तिर मृत्यु होइथाय। तेणु रक्त संचरण पूर्वरु जणे व्यक्तिर ए बी रक्तवर्ग सहित आरएच रक्तवर्ग विषय जानिबा निहाति जरूरी। पिलाए तुम्हें वर्तमान जाए रक्तचाप रक्त किभलि जमाट बांधे एवं रक्तवर्ग विषय शुणुथुल। वर्तमान तले दिया गृह कार्य को खातारे टिपिनिय एवं यथासमयरे ताकु संपादन कर। आमे क्लास को एठारे रखिबा। रहुछि धन्यवाद।